ପାହାଡ଼ ଥାନାରେ ଗୋଟେ ରିପୋର୍ଟ ଆସିଥିଲା, ଜଣେ ଯୁବତୀ ରିପୋର୍ଟ କରିଥିଲେ କି ସେ ଗୋଟେ ରେଷ୍ଟୁରାଣ୍ଟକୁ ଯାଇଥିଲେ, ସେ ରେଷ୍ଟୁରାଣ୍ଟରେ ଜଣେ ଲୋକ ସାଙ୍ଗରେ ତାଙ୍କର ଚିହ୍ନା ପରିଚୟ ହେଲା ଅର୍ ସିଏ ତାଙ୍କୁ ଡ୍ରିଙ୍କରେ କିଛି ମିଶାଇ ଦେଇଛନ୍ତି, ମିଶାଇ ଦେଇକି ସେ ତାଙ୍କର କନସିୟସନେସ୍ ପଡ଼େଇଲା ଆଜ୍ ପର୍ ଦ ରିପୋର୍ଟ। ଆଣ୍ଡ ଯେବେ ସେ ଉଠିଲେ ସେ ରିଏଲାଇଜ୍ କଲେ ଦେଟ୍ ତାଙ୍କ ସାଙ୍ଗରେ କିଏ ସେ ଯେଉଁ ଲୋକ ଦୁଷ୍କର୍ମ କରିଛି ଅର୍ ଆସିକି ତା ଉପରେ ସେ ରିପୋର୍ଟ ଦେଇଛନ୍ତି। ସେ ଜଣେ ବ୍ୟକ୍ତି ଯାହା ଉପରେ ଏଇ ଆଲିଗେସନ୍ ହେଇଛି ତାକୁ ପାହାଳ ଥାନା ଆରେଷ୍ଟ କରିଛି ଅର୍ ପୁରା ଡ୍ୟୁ ପ୍ରୋସେସ୍ ଫଲୋ କଲା ପରେ ତାକୁ ଆଜି କୋର୍ଟକୁ ଫରୱାର୍ଡ଼ କରାଯାଉଛି। ତାଙ୍କର ଚିହ୍ନା ପରିଚୟ ହେଇଥିଲା, ସେ ଥରେ ଆଗରୁ ତାଙ୍କ ସାଙ୍ଗରେ ଭେଟ ହେଇଥିଲେ, ତାପରେ ସେକେଣ୍ଡ ଟାଇମ୍ ଯେବେ ଭେଟ ହେଲେ ସେ ଦିନ ଇଏ ଘଟଣା ହେଇଛି। ଗିରଫ ଯୁବକ ଜଣେ ମାନେ ଏମିତି ତାଙ୍କର ନିଜ ବ୍ୟବସାୟ ଅଛି, ସେ ବ୍ୟବସାୟ କରନ୍ତି ଅର୍ ତାଙ୍କର ନାମ ହେଉଛି କିଶନ ଅଗ୍ରୱାଲ। ସିଏ ଇଏ ଖବର ପାଇଲା ପରେ ଇଏ ସେ ଏବସ୍ପଣ୍ଡ କରିଯାଇଥିଲେ, ତାକୁ ଖୋଜିବା ପାଇଁ ଆମର ପାହାଳ ଥାନାରେ ଗୋଟେ ଟିମ୍ କରାଯାଇଥିଲା, ଟିମ୍ ତାକୁ ଧରିବାକୁ ସକ୍ଷମ ହେଇଛି। ଯେଉଁ ସେ ଷ୍ଟେଟମେଣ୍ଟ ଦେଇଛନ୍ତି ସେ ଷ୍ଟେଟମେଣ୍ଟ ଉପରେ ଆମେ କାମ କରୁଛୁ ଆଜ୍ ପର୍ ଦ ଲ। ଯେଉଁ ଲ କହୁଛି ଦାଟ ଭିକ୍ଟିମ୍ଙ୍କ ଷ୍ଟେଟମେଣ୍ଟ ମେଜିଷ୍ଟ୍ରେଟ୍ ସାମ୍ନାରେ ନିଆଯିବ, ସେ ଯାହା ଷ୍ଟେଟମେଣ୍ଟରେ ଦେଇଛନ୍ତି ତାକୁ ଆମକୁ ଆଧାର ରଖିକି କାମ କରିବାର ଅଛି। ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି କି ମୋତେ ନିଶା ଦ୍ରବ୍ୟ କିଛି ମିଶା ହେଇଥିଲା, ତାପରେ ମୋ ସାଙ୍ଗରେ ଏମିତି ଘଟଣା ହେଇଛି, ସେସବୁ ଉପରେ ଏବେ ଇନଭେଷ୍ଟିଗେସନ୍ ଏବେ କଣ୍ଟିନ୍ୟୁ କରିବ ଅର୍ ତାପରେ ଆଉ କ'ଣ କ'ଣ ତଥ୍ୟ ଅଛି ସେଇଟା ସବୁ ବାହାରିକି ଅଛି। ସେକ୍ସନ୍ 342, 376, 294, 506।